मुड़ी मुड़के मुड़ी मुड़के मुड़ी मुड़के এইথরে ডবাই ডবাই মুড়ি দেলা আর দুইটা মুড়কি দেব আচ্ছা চার বুড়ি বিস্কুট আছে কি ଆମ ଘରେ ଏପର୍ଯ୍ୟନ୍ତ ମୋ ବୋଉ ଆସିନି ବାହାରକୁ ତମେ ଓଢଣୀ ଦେଇନ ଚାଲି ପଳେଇଛ ମାରି ଦମ ବୋଉ ତମେ ଚାଲ ଆରେ ବହୁ ଭଲ ଜିନିଷ ବାଛିକି ନେଇ ପାରୁନାହାନ୍ତି ତମେ ଓଢଣୀ ଦେଇନ ଆମ ଗାଁ ସାରା ସାଇ ସାରା ଲୋକ ଦେଖାବି ଲଭ୍ ମ୍ୟାରେଜ କରିଛି ଏଣ୍ଡିଆ ବୋଉ ଆଣି ତମେ ଚାଲ ଘରୁ ଚାଲ କେହି ଦେଖିବେନି ମୋ କେହି ତମେ ଚାଲ ମୁଁ ନେଇଯିବି ତମେ ଚାଲ ଚାଲ ଭାଇ ରସ ବିସ୍କୁଟ ଦିଟା ତାଙ୍କ ହାତରେ ଦେଇଦେବେ ହଉ ହଉ ଭାଇ ତମେ ପଳା ମୁଁ ନେବିନି ତମେ ଯାଅ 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 କି ଭଳିଆ ଲୋକଟା ମୁଁ ବେପାର ମାନ୍ଦା ଗଲା ଭାଇ ତ ଗୋଟେ ତୁ ଜାଣିବା ଯା ବିଶାଖା ବିଶାଖା ଆସ ହଁ ହଁ ଚାଲ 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 ଗୋଟାଏ ବ୍ୟାଗ ହେଇଯିବନି ତମେ କଣ ଚୁଡ଼ିଦାର ପିନ୍ଧି ଯିବ ମୋ ସହିତ ଆଉ ପରିବାର ବି କଣ ଶାଢୀ ପିନ୍ଧିକି ଯିବି ତମେ ଯାଅ ଚୁଡ଼ିଦାର ଉପରେ ଶାଢୀ ପିନ୍ଧି ଆସିବ ଆମ ଗାଁ ଟପଲେ ଶାଢୀ କରିଦେବ ଯା ଯା ମୋ ବୋଉ ବାଡେଇବ ତମେ ଭଲ ଯା ମା ଉପରେ ଶାଢୀ ପିନ୍ଧିଦେବି ହାତେ ହାତେ ଓଢଣା ଦିଅ କଣ ବା ଝୁଣ୍ଟିକି ପଡିବି ଚାଲ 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 ବୋଉ ଖାଇବାକୁ ଦେଲୁ ଯାଉନ ତୋ ସ୍ତ୍ରୀ କି କହିବୁ କଣ ହେଇଛି କଣ ମୁଁ କହିବିନି କିଛି ତୁ ଯା ତୋ ସ୍ତ୍ରୀ କି କହିବୁ ବିଶାଖା ଏବେ ମୁଁ ମୁହଁରେ ଜବାବ ଦେଇଛି ମୁଁ କଣ କହିବି ତୁ ଯା ତୋ ସ୍ତ୍ରୀ କି କହିବୁ ମନେ କରୁଥିଲି ଭଲ ପାଇକି ବାହା ହେଲେ ବୋଲି ଜବରଦସ୍ତ ଭଲ ପାଇକି ବାହା ହେଇଛି ବିଶାଖା ଏଇ ମୋ ବୋଉ କଣ କହିଛ ଆରେ ତାଙ୍କର ଡାଇବେଟିସ୍ ମନା କରା ପରେ ବି ମିଠା ଖାଉଛନ୍ତି କହିବିନି ଆଉ କଣ ଇଚ୍ଛା କରୁଛି ହଁ ସେ ମିଠା ଖାଉ ତମର କଣ ଅଛି ମେଡିସିନ